ଆଜ୍ଞା ଶରଣ। ଲିଖ ମହାପ୍ରଭୁ ଯାହା ହଉ ଶ୍ରୀ ପ୍ରଭୁ ରକ୍ଷା ଭକ୍ତି ରକ୍ଷା ରକ୍ଷା ସକଳ ପ୍ରାଣୀ ଜଗତ ରକ୍ଷା ମହାପ୍ରଭୁ ଲିଖ ମହାପ୍ରଭୁ ସକଳ ଅଶାନ୍ତି ରୋଗ ପ୍ରଭୁ ବ୍ରହ୍ମାଣ୍ଡର ମଙ୍ଗଳ ହଉ କଲ୍ୟାଣ ହଉ ଲିଖ ଉଠ ଆଉ କ'ଣ ବାବୁ ଭଲ ସବୁ ଟିକେ କାହିଁକି କ'ଣ ଆସିଲ ରାତିରେ? ଆଜ୍ଞା ଚନ୍ଦ୍ରଗ୍ରହଣ ଟିକେ ବୁଝିବା ପାଇଁ ଆସି ପହଞ୍ଚିଲୁ। ହଁ ଇଏ ଚନ୍ଦ୍ରଗ୍ରହଣ କ'ଣ ରାତିରେ ହଉଛି ନା ଦିନରେ ହଉଛି? ଚନ୍ଦ୍ରଗ୍ରହଣ ତ ରାତିରେ ହୁଏ। ଆଜ୍ଞା ଆଉ ଦିନରେ ସୂର୍ଯ୍ୟ ପରାଗ ହୁଏ। ଆଜ୍ଞା ତେଣୁକରି ସୂର୍ଯ୍ୟ ପରାଗ ନିମନ୍ତେ ନୀତି ନିୟମ ବୋଲ ଏଇଟା ପୂର୍ବପୁରୁଷମାନେ କହିଯାଇଛନ୍ତି ଆମର, ତେଣୁକରି ପୂର୍ବ କଥା ତ ମାନିବାକୁ ପଡ଼ିବ ନା ଯେମିତି ହେଲେ ଟିକେ। ଆଜ୍ଞା ତେଣୁ ରାତ୍ର ଭୋଜନ ନିଷେଧ ଚନ୍ଦ୍ରଗ୍ରହଣରେ, ଆଜ୍ଞା ଆଉ ଦିବା ଭୋଜନ ନିଷେଧ ସୂର୍ଯ୍ୟ ପରାଗରେ। ଆଜ୍ଞା ତେଣୁକରି ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ ପାଳିବା ଯେ, କିନ୍ତୁ ନିୟମ ଅନୁସାରେ ଯେଉଁ ସମୟରେ ଯେଉଁଟା ଅଛି, ଆଜ୍ଞା ତେଣୁକରି ଯେହେତୁ ଦିବସରେ ଚନ୍ଦ୍ରଗ୍ରହଣ ଦୃଶ୍ୟ କରୁନାହାନ୍ତି, ଆଜ୍ଞା ତେଣୁକରି କିଛି ଅନ୍ନ ଭୋଜନ କଲେ ଚଳିବ, ଯଦି କଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଜ୍ଞା ଆଉ ଯେଉଁ ଏଇଗୁଡ଼ା ପାଳନ କରାଯାଏ କାହିଁକି କଣ ନା, ଜଗତ କଲ୍ୟାଣ ଜଗତ ମଙ୍ଗଳ ହିତ ଅର୍ଥେ ଏଇ ମନର ଏକାଗ୍ରତା ଆସିବା ନିମନ୍ତେ। ଆଜ୍ଞା ତେଣୁକରି କିଛି ନାନାଦି ପ୍ରକାର ଗୋଟେ ନୀତି ନିୟମ ପାଳନ କରେ, ନୀତି ନିୟମଟାକୁ ଉତ୍ସାହ ପର୍ବପର୍ବାଣି ହିସାବରେ କୁହାଯାଏ ଆଉ। ତେଣୁକରି ଏଇଟା ହେଉଛି ଜଗତର କଥା, ନହେଲେ କିଛି ନାହିଁ। ଯାହା ହଉ ଗୋଟେ ଜିନିଷ ହେଉଛି କ'ଣ ନା, ସମସ୍ତେ ଗୋଟେ ନିୟମରେ ରହିବା ନିମନ୍ତେ ନୀତି ନିୟମ। ଆଜ୍ଞା ନୀତିକାନ୍ତି ହବ ନା ନାଇଁ? ନୀତିକାନ୍ତି କ'ଣ ହେବ? ନୀତିକାନ୍ତି ହେବନି କାହିଁକି? ଆଉ ପଦାରେ ଲାଗିଲା ପଦା ଯିବନି ନା? ଭୋକ ଲାଗିଲା ଆଜ୍ଞା ଭୋକଟା ଯଦି ଧର ପୁଣି ସେଇଥିରେ ତ ଲେଖା ହେଇଛି ଯେ ପାଞ୍ଜିରେ ଆବାଳ ବୃଦ୍ଧ ବୃଦ୍ଧ ଗର୍ଭିଣୀ ସ୍ତ୍ରୀ ଏମାନେ ପୁଣି ଖାଇବେ ନା ନାହିଁ? ତାର ଇଏ ହେଲା ତେଣୁ କିଛି ନାହିଁ, ସେ ସବୁ ତାକୁ ଯଦି ଚଳନି ହେଇଯିବ ସମସ୍ତେ ବି ହେଇଛି ଚଳନି ହେବ, କିଛି ନାହିଁ, ଖାଇଲେ ଚଳିବ ନା କ'ଣ? ଆଜ୍ଞା ଆସୁଛୁ। ପ୍ରଭୁ ଜୀବଜଗତ ରକ୍ଷା କରନ୍ତୁ ଗୁରୁ ପରମ ବ୍ରହ୍ମ ଶ୍ରୀ ଗୁରୁ ପରମ ବ୍ରହ୍ମ ଲିଖ ମହାପ୍ରଭୁ ଯାହା ଶ୍ରୀ ବ୍ରହ୍ମ ଲିଖ ଶ୍ରୀ ଗୁରୁଦେବ ସ୍ୱାମୀ ଯାହା କରନ୍ତୁ ପ୍ରଭୁ ଭକ୍ତକୁ ରକ୍ଷା କରନ୍ତୁ, ଅଶେଷ ଜୀବଜଗତ ରକ୍ଷା କରନ୍ତୁ, ବ୍ରହ୍ମାଣ୍ଡକୁ ସମସ୍ତ କାଳ ବିକାଳ ଦୂର ହେଉ, ସକଳ ଶାନ୍ତି ଦୂର ହେଉ, ସମସ୍ତେ ଶାନ୍ତି ସୁଖ ରୁହନ୍ତୁ। ଲିଖ ମହାପ୍ରଭୁ ଯାହା ହଉ ସକଳ ପ୍ରାଣୀ ଦୟା କରନ୍ତୁ।